ନମସ୍କାର, ଜୟ ମା ସାମଲେଇ। ତ ଆଜି ହେଉଛି ମୋ ହଜବେଣ୍ଡଙ୍କର ହ୍ୟାପି ବାଲା ବର୍ଥଡେ। ଆଉ ଛୁଆମାନେ ବାବାର ଜନ୍ମଦିନ କହିକି ଜମାରୁ ମାନେ ସ୍କୁଲ ଯିବା ପାଇଁ ରାଜି ନଥିଲେ। ତ ଏଇଠି ଦେଖନ୍ତୁ, ସମୟ ବି ଆସିକି ହେଇଯାଇଥିଲା 6:45 ପାଖାପାଖି। ଆକ୍ଚୁଆଲି ସମୟ ହେଇଥିଲା 6:35। 10 ମିନିଟ୍ ମୁଁ ଘଣ୍ଟାକୁ ଆଗେଇକି ରଖିଛି ଏଇ ଯୋଉ ଡ୍ରାମା କୁଇନ୍ ପାଇଁ, ଇଏ ଯୋଉ ସକାଳୁ ଉଠିକି ନଟଙ୍କି କରେ ସେଥିପାଇଁ। ତ ଛୁଆମାନେ ଫାଇନାଲି ସ୍କୁଲ ଗଲା ପରେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ରେଡି ହେଇଯାଇଥିଲୁ ମନ୍ଦିର ଯିବା ପାଇଁ, କାହିଁକି ନା ଜନ୍ମଦିନଟାରେ ଟିକେ ଠାକୁର ଦର୍ଶନ କଲେ ଭଲ ହବ କହିକି। ଆଉ ଖୁସିର କଥା ହେଲା ଯେ ଆମର ଯୋଉ ସମ୍ବଲପୁର ଟାଙ୍ଗରପାଲିରେ ହେଉଛି ହନୁମାନ ମନ୍ଦିର ସହିତ ଶନି ମନ୍ଦିର ଆଜି ହେଉଛି ପ୍ରତିଷ୍ଠା ହେଉଛି, ମାନେ ଫାଇନାଲି ଆଜି ଠାକୁର ତାଙ୍କ ଜାଗାରେ ବସିଯିବେ। ସକାଳୁ ଆମେ ପଳେଇ ଆସିଥିଲୁ, ଏଠି ଭିଡ଼ ତ କମ୍ ଥିଲା। ଆଉ ସେଥିପାଇଁ ହେଉଛି ଆମେ ଠାକୁରଙ୍କୁ ବି ଦର୍ଶନ କଲୁ, ସେ ବି ତାଙ୍କର ଟିକେ ପୂଜା କଲେ, ଦୀପ ଫିପ ଜାଳି ଦେଲୁ। ତ କେଉଁମାନେ ସମସ୍ତେ ଆମର ଟାଙ୍ଗରପାଲିରୁ ଦେଖୁଛନ୍ତି କିମ୍ବା ସମ୍ବଲପୁର ଏରିଆରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ମୋତେ ଜଣେଇବେ। ଏଇଟା ହେଉଛି ସକାଳ ଟାଇମ୍ ଯାଇଥିଲୁ, ସେଥିପାଇଁ ହେଉଛି ପୁରା ଖାଲି ଦେଖୁଛନ୍ତି। ଇଭିନିଂ ଆଉ ଡେ ଟାଇମ୍ରେ ଆସିଲେ ତ ପ୍ରବଳ ଭିଡ଼। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଆଉ ଥରେ ହେଉଛି ଆମେ ଆସିବୁ ଦ୍ୱିପହର ଟାଇମ୍ରେ, କାହିଁକି ନା ଆଜି ପ୍ରସାଦ ସେବନ ଅଛି ଆମର ଏଇଠି ମନ୍ଦିରରେ ହିଁ। ସେଥିପାଇଁ ମୁଁ ଆଉ ରୋଷେଇ କରିନି ଘରେ, ସମସ୍ତେ ଏଇଠି ହିଁ ଆସିବୁ। ଆଉ ଏବେ ଗଲେ ଦୋକାନରେ ବି ବହୁତ ସାରା କାମ ରହିଛି, ଆପଣମାନେ ତ ଜାଣିଛନ୍ତି। ଏଇଠି ସମସ୍ତେ ଟିକେ ଠାକୁରଙ୍କର ଦର୍ଶନ ବି ପାଇଯାଆନ୍ତୁ ଆଉ ମୁଣ୍ଡିଆଟା ନିହାତି ଭାବରେ ମାରିଦେବେ। ତ ଏଇଠି ଦେଖନ୍ତୁ, ପୁଣି ଦ୍ୱିପହରେ ଆମେ ପହଞ୍ଚି ଯାଇଥିଲୁ। ଏଇଟା ଆମେ ପାଖାପାଖି 12:30ରେ ଯାଇଥିଲୁ। ଆଉ ଉପରେ ହେଉଛି ଆମର ଯେଉଁ କଳସରେ ଯାହା ସେ ମୁଣ୍ଡି ମାରିବା କଥା ସେଇଟା ହେଉଥିଲା। ଏପଟେ ହେଉଛି ସେ ଶନି ଠାକୁରଙ୍କୁ ମାନେ ସ୍ଥାପନା କରିବା ପାଇଁ ସେପଟେ ନେଉଥିଲେ। ଏଇଠି ଖିଆପିଆ ହେଉଥିଲା। ଯେଉଁଟା ଆମର ଶିଶୁ ମନ୍ଦିର ଅଛି, ଶିଶୁ ମନ୍ଦିର ସାଇଡ଼କୁ ଆଉ ପ୍ରବଳ ଭିଡ଼ ଥିଲା। ଆମେ ତ ଖାଇ ପିଇ ସାରିକି ହେଉଛି ଜଲ୍ଦି ସେ ବାହାରି ଗଲୁ, ବହୁତ ଖରା ହେଉଥିଲା। ଆସିଲା ପରେ ହେଉଛି ତାଙ୍କୁ ମୁଁ କହିଥିଲି ଯେ ଆମର ଯେଉଁ ୱାଇଟି ବଟନ୍ ଗୁଡ଼ା ମିଳିଥିଲା ୟୁଟ୍ୟୁବରୁ, ସେଇଗୁଡ଼ା ମୋର ହେଲାଣି କେତେ ବର୍ଷ ପଡ଼ିକି ଥିଲା, ତାକୁ ବନ୍ଧେଇକି ଆଣିକି ରଖିଛି। ତ ଫାଇନାଲି ଆଜି ହେଉଛି ଏଇଟା ମୁଁ ଅଫିସ୍ ରୁମ୍ରେ ଲଗେଇବା ଭାବିଲି। ସେଥିପାଇଁ ଦିନବେଳେ ଆଉ ରେଷ୍ଟ ନ କରିକି ଇଏ ଲାଗି ପଡ଼ିଲେ ମାନେ ମୋ ହେଲ୍ପ କରିବାରେ। ତ ଏଇଠି ଦେଖନ୍ତୁ, ସେ ଲଗେଇଦେଲେ। ନମସ୍କାର। ଆପଣମାନେ ତ ଜାଣିଥିବେ, ବୟସ ବଢ଼ିବା ସହିତ ବହୁତ କିଛି ଦାୟିତ୍ୱ ଆସିଯାଏ। ଆଉ ସେଇ ଦାୟିତ୍ୱ ପାଇଁ ହେଉଛି ଦେଖନ୍ତୁ, ମାନେ ଏତେ କାମରେ ମୁଁ ବ୍ୟସ୍ତ ଥିଲି ଯେ ଛୁଆମାନେ ଜିଦ୍ଦି କଲେ ଆଜି ବାବାର ବର୍ଥଡେ ଆଉ ଆମେ ବାହାରକୁ ଯିବାନି କହିକି। ଆମେ ଡିସାଇଡ଼୍ କଲୁ 8ଟା ବେଳେ ଯେ ଯିବା କହିକି। ଆଉ ଆମର ଯେମିତିକି ଝିଅର ସାଙ୍ଗ ମନନ୍ୟା, ସୌମ୍ୟା ମାନେ ସମସ୍ତେ ଆସିଥିଲେ। ତ ଦୁଇ ଫ୍ୟାମିଲି ହେଇଛି କି ଆମେ ଯାଇଥିଲୁ ହୀରାକୁଦ ପାଖକୁ ବେଦୀ ଢାବା ଆଉ ସେଇଠି ପତ୍ରପଡ଼ା ଚିକେନ୍ ଖାଇଥିଲୁ। ସାର୍ ବି ୟା ବାପା ପାଇଁ ଗିଫ୍ଟ ଧରିକି ଆସିଥିଲେ ଆଉ ବହୁତ ଖୁସି ଲାଗିଲା। ଏଇ ଏଜ୍ରେ ଯଦି କେହି ବର୍ଥଡେ ଗିଫ୍ଟ ଦେବେ ତ ଖୁସି ତ ଲାଗିବ ନା? କାହିଁକି ଛୁଆମାନଙ୍କୁ ବର୍ଥଡେ ଗିଫ୍ଟ ମିଳେ, ତ ଆମକୁ ତ କିଛି ମିଳେ ହିଁ ନାହିଁ। ଫାଇନାଲି ଆମେ ଖିଆପିଆ ସାରିକି ବାହାରୁ ବାହାରୁ ଆମର 11ଟା ହେଇଯାଇଥିଲା।